ଆଚ୍ଛା ବାଇଗଣ ଗୁଡ଼ା ଆଜି ନେବା କଥା କହୁଥିଲ, ତୁଳି ତୁଳା ଦେଇଛ ନା ଦେଇ ନାହିଁ? ହଁ, ତୁଳି ନାହିଁ, ତୁଳି ଦେବି ନା, ହାଟକୁ ନେଇଯିବ। ଆଗରୁ ତ ଯେମିତି ଫଳୁଥିଲା, ଏବେ ଆଉ ବାଇଗଣ ସେମିତି ଫଳୁନାହିଁ, ପୋକ ପୋକ ଲାଗିଯାଉଛନ୍, କ'ଣ ଭଲ ଫଳୁନାହିଁ। ଆଚ୍ଛା, ଯେଉଁ ବାଇଗଣ ଫୁଡ଼ିବା କଥା କହୁଥିଲ ଭଲ ଭାବରେ ଫଳୁନାହିଁ, ଆଚ୍ଛା କ'ଣ କରିବା? ତାର ଯେଉଁ କମ୍ପୋଷ୍ଟ କରିବା କଥା କହ, ଜାଗା ଦେଖିବା, ଚାଲ କେଉଁଠି କରିବା? ଏ ବାଡ଼ିରେ ଗୋଟେ କରି ଦେଖିକି କରିଦେବା, ଚାଲ ଓ ସାଇଡ଼ରେ ଦେଖିକି ଗୋଟେ କରିଦେବା, ଭଲ ଜାଗା ଦେଖିଛ। ଆସ ତାହେଲେ ଯିବା, ଆସ ଦେଖିଦେବା କେଉଁ ଜାଗାରେ ଗୋଟେ। କମ୍ପୋଷ୍ଟଟା ତାହେଲେ ଏଇଠି କରିଦିଅ, ଏଠି ଭଲ ଛାଇ ଅଛି, ଭଲ ହବ କମ୍ପୋଷ୍ଟଟା। ଆଉ ଆଜି ତ ଘରେ କିଛି କାମ ନାହିଁ, କରିଦିଅ କମ୍ପୋଷ୍ଟଟା, ଏଠି ଭଲ ଜାଗା ଛାଇ ବି ଅଛି, ଭଲ ହବ। ତାହେଲେ କରିଦେବା, ତୋ ବାବୁକୁ ନିଅ ତାହେଲେ। ଆଉ ତୁମେ ତାହେଲେ ଗାତ କର, ମୁଁ ଯାଇ ଘରେ କାମ କରେ। ଯା ବାବୁ ଯା, ମୁଁ ଗାତ କର। ନନ୍ଦୀ ଘୋଷ ଦର ଅଟକି ଗଲା ବଡ଼ ଶଙ୍କଠାରେ, କିଏ ସେ ଡାକିବ ଅତି। ଭାଇ କୁଆଡ଼େ ଆସିଛୁ? ଏଆଡ଼େ ବୁଲିବା ପାଇଁ ପଳେଇ ଆସିଥିଲି। ଆଉ ଭାଇ ଭଲ, ଆଉ କ'ଣ ଖବର? ଭଲ ଖବର ଆଉ। ଆରେ ଭାଇ ଆଜି କାମ ନାହିଁ କି? ଆରେ ଭାଇ କାମ ନାହିଁ ଯେ, ମୁଁ ବସିଛି, କ'ଣ କରିବୁ, ଏକୁଟିଆ ହେଉଛି ମୁଁ, ଆଉ କ'ଣ କରିବା ଆଉ କହ। ତାହେଲେ ମୁକୁନ୍ଦ ଭାଇ ଟିକେ ଯିବା ଆଉ। ମୁକୁନ୍ଦ ଭାଇ ଟିକି ଗଲେ ଆଜି ବାରିଟା ବୁଧବାର ବାରି ଅଛି, ନଦୀ ଫଦୀ ଆଡ଼େ ଗଲେ ହୁଅନ୍ତା ଟିକେ ଭଲ ହବ। ତାହେଲେ ତା ପାଖରେ ଜାଲଟା ବି ଅଛି। ଠିକ୍ ଅଛି, ତାହେଲେ ଯିବା ଆଉ। ଯିବା ବୋଉ। ମୁକୁନ୍ଦ ପୁତରା କୁଆଡ଼େ ଗଲେ? ଆମ ବାଡ଼ିରେ ଆଜି ଗୋଟେ କମ୍ପୋଷ୍ଟ ଖୁଡ଼ା ହେଉଛି, ତ ସେଠି ଗାତ ଖୋଳୁଛନ୍ତି ସେମାନେ କମ୍ପୋଷ୍ଟ। ଚାଲ ନା ଟିକେ ଦେଖି ଆସିବା କିପରି ତିଆରି ହେଉଛି। ଚାଲ ନା ଟିକେ ଯିବା ଦେଖି ଆସିବା କେମିତି କ'ଣ ହେଉଛି। ଯେ ପୁତରା, ଏହା ସବୁ କ'ଣ କରୁଛ ସବୁ ଏଗୁଡ଼ାକ ସବୁ? ଏ ସବୁ କାଗଜ ପାଙ୍ଗଜ ଡାଳ ଏସବୁ କ'ଣ? ଏ ଗାତ ଫାତ କ'ଣ ଖୋଲିଲଣି ଏଗୁଡ଼ା ସବୁ? ବାଇଗଣ ଚାଷ ଭଲ ଭାବରେ ହଉନି, ଖତ ଫତ ଯୋଗେଇ ପାରୁନୁ। ଆଚ୍ଛା ଆଚ୍ଛା, ତ ଆମେ କୁଆଡ଼େ ଯିବା ବୋଲିକିରି ମୁଁ ଗୋଟେ ଗସ୍ତ କରିବା ବୋଲି ଆମେ ଦୁଇ ଭାଇ ଆସିଛୁ। ଆମେ ତ ଯିବା ବୋଲି ଭାବୁଛୁ, କମ୍ପୋଷ୍ଟ ଗୋଟେ କରିବୁ, ବାଇଗଣ ଗୋଟେ ଦିଆଯିବ, ନହେଲେ ହବନି। ଆଚ୍ଛା, ତୁ ସେ କାଗଜ ମାଗଜ ଯୋଉ ଛିଣ୍ଡା ମିଣ୍ଡା କାଗଜ ଡାଳ ପତ୍ର ଇଏ ସବୁ କ'ଣ ସବୁ ସିଷ୍ଟମ କରିଦେଇଛୁ ପୁରା? ଇଏ ଏତିକି ଭାଗ, ସିଏ ସେତିକି, ସିଏ ସେତିକି ଭାଗ ହେଲେ ଏଠି କମ୍ପୋଷ୍ଟ ତିଆରି ହବ, ଗାତ ଖୋଳା ହେଇଛି, ତା ଭିତରେ ପଡ଼ିବ। ମୁକୁନ୍ଦ, ତମେ କେମିତି କମ୍ପୋଷ୍ଟ ତିଆରି କରୁଛ ସେ ବିଷୟରେ ଆମକୁ ଟିକେ କୁହ। ଆମର ବି ତ ବାଡ଼ି ବଗିଚା ଅଛି, ଆମେ ବି ଗୋଟେ କମ୍ପୋଷ୍ଟ ତିଆରି କରିବୁ ଆଉ। ମୁଁ ତ ଗାତ ଫାତ ଖୋଳି ଦେଇଛି, ଆଉ ଏଗା ସବୁ ଜିନିଷ ତାର ରେଡ଼ି କରିକି ରଖିଛି, ଆଉ କମ୍ପୋଷ୍ଟ ତ ମୁଁ କେମିତି ଜିନିଷ ପକେଇବି? ତମେ ଏଠି ଦେଖ, ଦେଖିସାରିଲା ପରେ କେମିତି କ'ଣ ହେଉଛି ତମେ ଦେଖିବ, ଆଉ ତମେ ଯେଉଁ କରିବି କହୁଛ, ତମେ ଯାଇକି ଗୋଟେ ବାଡ଼ିରେ ସେମିତି କମ୍ପୋଷ୍ଟ କରିବ। ଆଉ ତମେ ବସ, ମୁଁ କେମିତି କ'ଣ କରୁଛେ ଦେଖେଇଦେବି ତୁମକୁ। ବସ, ଦେଖ ଗାତଟା କେମିତି କରିବ କହୁଛ, ମାନେ ଗାତଟା ମାନେ ଲମ୍ବା ବି 3.5 ଫୁଟ୍, ଆଚ୍ଛା ଚଉଡ଼ାଟା ବି 3.5 ଫୁଟ୍, ଗହିରଟା ବି କରିବ 3.5 ଫୁଟ୍, ଏଇ ଲେବୁଲ୍ରେ ଗାତଟା କରୁଛେ। ଆଉ ତମର ଯେଉଁ ବାଡ଼ିରେ ଯେଉଁ ପନିପରିବା ଚାଷ କରୁଛ, ଯେଉଁଠି ଛାଇମୁଳିଆ ଜାଗା ଦେଖିବ ସେମିତି, ସେ ମାନେ ଭଲ ଛାଇ ଜାଗା ଦେଖିକି ସେଇ ଜାଗାରେ ଏମିତି ଗାତଟା କରିବ। ଗାତ ଖୋଳିବା ସରିଲା, ଯେଉଁ ତଳ ଲେବୁଲ୍ରେ ଆମେ ପବନ ଯାତାୟାତ ପାଇଁ କ'ଣ କରିବା ନା, ଏଗୁଡ଼ା ଯେଉଁ କାଠି ମାନେ କଞ୍ଚା କାଠି ହେଉ ଶୁଖିଲା କାଠି ହେଉ, ଏଗୁଡ଼ା ସବୁ କାଠି ମାନେ 6 ଇଞ୍ଚ ବଡ଼ଟା ଆମେ ପକେଇବାକୁ ପଡ଼ିବ। ହଁ, ତଳ ମାନେ ଫାଷ୍ଟ ତଳ ଲେବୁଲ୍ଟା ଦେବା, ପବନ ଯାତାୟାତ ଯେମିତି କରିପାରିବ। କାଠି ତ ଅଛି, ଆଉ ତଳ ଲେବୁଲ୍ କେମିତି ପକେଇବି ସେ ପକଉଛି ମୁଁ, ତୁମେ ଦେଖ। ପେପର ଇଏ ପକେଇବା ଇଏରେ, ତା ପୂର୍ବରୁ ଆମେ ସେମାନଙ୍କୁ ମାନେ ଚେକ୍ କରି ନେବା ଯେ ଆମେ ଧାତବ ଜିନିଷ କିଛି ପକେଇବା ନାହିଁ, ମାନେ ମାନେ ଲୁହା ଟିଣ ତମ୍ବା ଏବେ ଯେ ଯାହା ଜିନିଷ ସବୁ ମିଶିଥିବ ସେ ଜିନିଷ ସବୁ ମାନେ ପଦାକୁ ବାହାର କରିଦେବା, ବାହାର କରିଦେଇକି ସେ ଜିନିଷକୁ ଆମେ ପକେଇବା। ଆଉ ଯେଉଁ ଆମର ପ୍ଲାଷ୍ଟିକ ଜିନିଷ କଲେ, ପ୍ଲାଷ୍ଟିକ ଯେଉଁ ଆମର ପଲିଥିନ ଫଲିଥିନ ପ୍ଲାଷ୍ଟିକ ଡବା କି କୀଟନାଶକ ଔଷଧ ସେ ଜିନିଷ ଏଗୁଡ଼ା କିଛି ପକେଇବା ନାହିଁ। ଆଉ ଯେଉଁ ମଞ୍ଜି, ଏଠି ମଞ୍ଜି ପକେଇଲା ମାନେ କ'ଣ ଗଛ ହେଇଯିବ, ତେଣୁ ମଞ୍ଜି ଏଠି ପକେଇବା ନାହିଁ। ସବୁ ଯାହା ଜିନିଷ ଅଛି ସବୁ ଚେକ୍ ଚାକ୍ କରିକି ଆମେ ଶୁଖିଲା ପତ୍ର ପଟି ମଟି ଏଇ ଜିନିଷ ସବୁ ପକେଇବା। ତାହେଲେ ମୁଁ କେମିତି ପକଉଛି ଆଉ, ଚାଲ ଆମେ ତମେ ସାଙ୍ଗ ଦେବ, ଆଦିଓ ସାଙ୍ଗ ସାଙ୍ଗ ହିଁ ପକେଇ ଦେବ, ତାହେଲେ ସୁବିଧା ହବ।
ଆଚ୍ଛା, ଆମେ ତ କାଗଜ ଆଉ ପତ୍ର ପକାଇଦେଲେ ପେପର ଫେପର, ତ ଏଇଟା କେତେ ମୁଠେରେ ପଡ଼ିବା ଦରକାର? ପତ୍ର ଆଉ ଯେଉଁ ପଟି ପଟି ଯେଉଁ ପକାଇଲେ, ଆଉ ଏଗୁଡ଼ା ଆମେ 10 ଇଞ୍ଚ ପାଖାପାଖି ମାନେ ବଢ଼ିଆରେ ପକାଇବା ଦରକାର। ଆମେ ତ ଶୁଖିଲା ପତ୍ର ପକାଇ ସାରିଲେ ଏ ଗାତଟା ପୁରିଲା ନାହିଁ, ଏଠି ଆଉ କ'ଣ ପଡ଼ିବ ନା ଏତିକିରେ ରହିବ? ଏ ଯେଉଁ ପତ୍ର ପଡ଼ିସାରିଲା ମାନେ 10 ଇଞ୍ଚ ଲେବୁଲ, ତାପରେ ଆମେ ଏଇନା ସବୁ ଜାତୀୟ ମାନେ ଜିନିଷ ପକାଇବା। ମାନେ ଆମର ହେଲା ପତ୍ର, ମାନେ ଯେକୌଣସି ପତ୍ର ଆମେ ଆଣିକି ପକାଇବା, ଯେଉଁ ଗଛ ଡାଳ ପତ୍ର ଯେଉଁ ଅଛି ସବୁ ଜିନିଷ ଆଣିକି ପକାଇ ପାରିବା। ତା ସହିତ ଆମେ ଏଇ ଯେଉଁ ଆମର ଇଏ ପକାଇବା ନାହିଁ, ମାନେ ମାଂସ ଇଏରେ ଯେଉଁ ମାଂସ ହାଡ଼ ହଉ କି ମାଛ କଣ୍ଟା ହଉ, ଏଇ ଜିନିଷ ପକାଇଲେ ପିମ୍ପୁଡ଼ି ଆସିବେ। ଦେଖ ତାହେଲେ ଏଇନା କି ପରିବା ଚୋପା ଆଉ ପତ୍ର କେମିତି ପକାଉଛି ଦେଖ। ଆମେ ତ ସବୁଜ ପତ୍ର ପକାଇ ସାରିଲେ ଏହାପରେ ଆଉ କ'ଣ ପଡ଼ିବ କି? ଏହାପରେ ଆମେ କ'ଣ କରିବା ନା, ଶୁଖିଲା ଗୋବର ଆଉ ଯେଉଁ ଛେଳି ନେଣ୍ଡି ନହେଲେ ଯେଉଁ ଆମର କୁକୁଡ଼ା ନେଣ୍ଡି, ମାନେ ଏଇ ଜିନିଷ ସବୁ ଏହା ଉପରେ ପକାଇବାକୁ ପଡ଼ିବ। ଦେଖ ମୁଁ କେମିତି ପକାଉଛି ଆଉ। ଜୈବିକ ଖତ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ହୋଇଥାଏ? ସବୁଜ ରଙ୍ଗର ପତ୍ର, ଡାଳ, ପରିବା ଚୋପା, ଧୂସର ରଙ୍ଗର ଶୁଖିଲା ନଡ଼ା ପତ୍ର, କାଗଜ ପଟି ଇତ୍ୟାଦି, ଗୋବର ଖତ, ସଢ଼ା ଗୋବର ଓ କୁକୁଡ଼ା ମଳ। ଆମେ ଗୋବର ତ ପକାଇଦେଲେ, ୟାପରେ କ'ଣ କରିବା ନା, ଆମର ଯେଉଁ ଉପର ଭାଗର ଉପର ସ୍ଥଳ ଯେଉଁ ଉର୍ବରିଆ ମାଟିଟା, ତାପରେ ନେଇକି ଘୋଡ଼େଇ ଦେବାକୁ ପଡ଼ିବ। ଏଠି ତିଆରି ସାରିଲ ନା ଏଠି ଖାଲି ବସିକି ଗପୁଛ? ଏ ତିଆରି ସାରିଲୁନି ପୁରା, ଯେମିତି ବୁଝେଇଥିଲେ ସେମିତି କଲ ତ? ହଁ, ଯେମିତି ବୁଝେଇଥିଲେ ସେମିତି ଆକାରରେ ତିଆରି କମ୍ପୋଷ୍ଟ ତିଆରି କରୁଛ। ହଉ, ସେମିତି ଭଲ କି କର। କାମ ତ ସରିଗଲା, ୟାପରେ ଏଇନା ପାଣି ପକାଇବାକୁ ପଡ଼ିବ। ଆଉ ପାଣି ତ ଝରା ହେଇଥିଲେ ଭଲ ହେଇଥାନ୍ତା, ଝରାରେ ଛିଞ୍ଚିକି ମାନେ ଚାରି ସାଇଡ଼ ଛିଞ୍ଚିକି ପକାଇବାକୁ ପଡ଼ିବ। ଯଦି ଝରା ନାହିଁ ତାହେଲେ ହାତରେ ଯେଉଁ ନୋଟା ଟିକେ ପାଣି ଢାଳ, ହାତ ଛିଞ୍ଚିକି ପକାଇବା। ୟାପରେ ଆମେ କ'ଣ କରିବା ନା, ଗୋଟେ ବଡ଼ ବାଡ଼ି ଆଣିକି ୟାପରେ ମଝା ମଝି ଲେବୁଲେ ପୁରା ତଳ ପର୍ଯ୍ୟନ୍ତ ଜାକିକି ତା ଭିତରେ ପୁରେଇବା। ମୁଁ କେମିତି ପୁରଉଛି ଦେଖ। ଆଉ ଗେଞ୍ଜିଲା ବେଳେ ଦେଖିକି ଗୋଟେ ଶୁଖିଲା ବାଡ଼ିକି ଦେଖିକି ଗେଞ୍ଜିବ ଆଉ, ତୁମର ଯେତେବେଳେ କମ୍ପୋଷ୍ଟ ତିଆରି ହବ। ଆଜ୍ଞା, ଆମେ ଏଇ ତ ବର୍ତ୍ତମାନ ସବୁ ପୋତାପୋତି କରିଦେଲେ, ବାଡ଼ିଟା ଏଠି କାହିଁକି ଏଠି ପୋତା ହେଲା ସେଇଟା ଜାଣିବା ଦରକାର। ବାଡ଼ିଟା ଆମେ ଏଇଥିପାଇଁ ପୋତିଲେ ଯେ, ଆଉ ବାଡ଼ିଟା ଯେଉଁ ମଝିରେ ପୋତିଦେଲେ ଏଇଟା ମାନେ କିଛି ଦିନ ଗଲା ପରେ ଆଉ ବାଡ଼ିରେ ମାନେ ଛୁଇଁ ଦେଖିଲେ ଗରମ ଲାଗିବ। ଗରମ ଲାଗିଲା ମାନେ ତଳେ ଯେଉଁ ଆମର ଯେଉଁ ସବୁ ସବୁ ଜାତୀୟ ଜିନିଷ ଆମେ ଦେଇଛୁ ଆଉ ପଚିଶଡ଼ି ସେ ଯାଇଥିବ, ମାନେ ଗରମ ଲାଗିଲା ମାନେ ଆଉ ଯଦି ଆମର ଜୀବାଣୁ ଅଂଶ ଥିବ, ଯେଉଁ ଜୀବାଣୁ ସବୁ ଯଦି ଥିବେ ସେଗୁଡ଼ା ସବୁ ଗରମରେ ସବୁ ମାନେ ପଚିଶଡ଼ି ଯାଇଥିବ। ତଳେ ଗରମ ହେଇଯାଇଛି ନା, ଗରମ ହେବା ପାଇଁ ଥଣ୍ଡା ହେବା ପାଇଁ ତା ଉପରେ ପାଣି ପକାଇଦେବା। ଆଉ ପାଣି ପକାଇ ଦେଇସାରିଲା ପରେ ଥଣ୍ଡା ହେଲା ପରେ ମାନେ କିଛି ସମୟ ପରେ, ଆଉ ତାପରେ ସେ ତଳ ମାନେ ପଚାଶ ସଢ଼ା ଜିନିଷକୁ ଯେଉଁ ପଚିଯାଉଛି ସବୁ ଜାତୀୟ ଜିନିଷ ମାନେ ଉପର ତଳ କରିଦେଲା ମାନେ ଯେଉଁଗୁଡ଼ା ବି ପଚି ନଥିବ ତା ଉପର ଭାଗଟା ଢାଙ୍କି ହେଇକି ତାପରେ ସେ ଭିତରେ ପଚି ମେଲ୍ଟ ହେଇଯିବ। ଏମିତି ଯେଉଁ ଆମେ ପାଣି ପକାଇଲେ ଥଣ୍ଡା କରିକି ତଳ ଉପର ଯେଉଁ କଲେ, ଏମିତି ମାନେ କିଛି ଦିନ ଗଲା ପରେ ପୁଣି ତା ଉପରେ ପାଣି ପକାଉଥିବା, ତଳ ଉପର କରିଦେଉଥିବା, ତଳ ଉପର କରିଦେଲା ମାନେ ଯେଉଁ ଜିନିଷ ଅଛି ସବୁ ପଚି ସଢ଼ିଯିବ। ଏମିତି ମାନେ କିଛି ଦିନ ଗଲା ପରେ, ମାସେ ଦୁଇ ମାସ ହେଇଗଲା ପରେ ଖତ ହେଇଯିବ। ଜୈବିକ ଖତ ପ୍ରସ୍ତୁତି ପାଇଁ କେତେ ସମୟ ଲାଗିଥାଏ? 1-2 ମାସ ସମୟ ଲାଗିଥାଏ। ତମେ ତ କହିଲ ଯେ ମାସେ ଦୁଇ ମାସ ପରେ ଖତ ସାରରେ ପରିଣତ ହେଇଯିବ, ଏହା କେମିତି ଖତ ହେଲା ବୋଲି ଆମେ କିପରି ଜାଣିବା? ଏହାକୁ କ'ଣ କରିବା, ଖତର ପରିଣତ କେମିତି ହେଇଛି କି ନହେଇଛି ବୋଲି, ଯେ ଏହାର ସେ ମଝି ଅଂଶରୁ କିଛି ଆମେ କାଢ଼ିକି ନେଇ ଆସିବା। ଯଦି କାଢ଼ିକି ନେଇ ଆସିବା ସେ ବାଦାମୀ ରଙ୍ଗର ହେଇଯାଇଥିବ, ଯଦି ବାଦାମୀ ରଙ୍ଗର ହେଇଯାଇଥିବ ସେ ଚା ପତି ଭଳିଆ ମାନେ ଦେଖାଯିବ। ଏଇଟା ଯେତେବେଳେ କାଢ଼ିକି ଦେଖିବ ସେତେବେଳେ ମାନେ ବାସ୍ନା ବିଲକୁଲ ହେବ ନାହିଁ, ହେଲା ନା, ସେମିତି ଦୁର୍ଗନ୍ଧ ବାସ୍ନା କିଛି ଆସିବ ନାହିଁ, ଭଲ ବାସ୍ନା ଆସିବ ଆଉ ସେ ପୁରା ଖତର ପରିଣତ ହେଇଯାଇଥିବ। ଜୈବିକ ଖତ ପ୍ରସ୍ତୁତି ହେଲା ବୋଲି କିପରି ଜାଣିବା?
ଜୈବିକ ଖତ ପ୍ରସ୍ତୁତି ହୋଇଗଲେ କଳା ରଙ୍ଗ ହୋଇଯିବା ସହ ଗନ୍ଧ ହେବ ନାହିଁ ଓ ଚା ଗୁଣ୍ଡ ଭଳି ଦେଖାଯିବ। ଯେତେବେଳେ ଆମେ ଏହାକୁ କାଢ଼ିବା ମାନେ କାଢ଼ିବା ସମୟରେ ମାନେ ଗର୍ଭବତୀ ଏକି ଆଉ ଛୋଟ ଛୁଆ ମାଆମାନଙ୍କୁ ଏ କାର୍ଯ୍ୟରେ ଲଗେଇବା ନାହିଁ, ତାଙ୍କୁ ଏହି କାମରୁ ଦୂରରେ ରଖିବା। ପାଣି ପକାଇ ସାରିଲା ପରେ କ'ଣ କରିବା ନା, ଏହାପରେ ଆମେ ସେ ନଡ଼ା ଗୁଡ଼ା ଯାହା ଅଛି ତାପରେ ବୁଲେଇକି ଆମେ ଢାଙ୍କିଦେବା ଚାରି ସାଇଡ଼। ଢାଙ୍କି ଦେଲା ଫଳରେ କ'ଣ ହେବ ନା, ମାନେ ଓଦା ଅଂଶଟା ଆମର ବେଶୀ ଦିନ ଅଧିକା ଦିନ ରହିଯିବ। ଯେତେବେଳେ ଆମେ ମଝିରେ ମଝିରେ ପାଣି ପକାଇବା, ପାଣି ପକାଇବା ସମୟରେ ଆମେ କ'ଣ କରିବା ନା, ଗାଈ ପରିସା ମିଶାଇକି ପକାଇଲେ ଭଲ, ମାନେ ଯେଉଁ ଜିନିଷ ଗୁଡ଼ା ମାନେ ଅଛି ଶୀଘ୍ର ପଚି ସଢ଼ିଯିବ। ଆଉ ଆମେ ଧ୍ୟାନ ଦେବା ଦରକାର ଯେ ଏଠି କେତେବେଳେ ଯେଉଁ ଛୋଟ ଛୁଆ ଖେଳାଖେଳି କରୁଛନ୍ତି ମାନେ ଏଇ ଜାଗା ପାଖକୁ ମାନେ ଦୂର ରଖିବା। ଆଉ ଯାହା ଆମେ ତ ଏଟା ଗୋଟେ ଆସିକି ଆମେ ଦୁଇ ଜଣ ଦେଖିଲୁ ଗୋଟେ ନୂଆ କାମ, ଯଦି ଏଠି କ'ଣ କିଛି ପ୍ରସ୍ତୁତ ହେଲା ନୂଆ କାମ ତ ଆମେ ଦେଖିଲୁ, ଟିକେ ଆମ ଘରେ ବି ସେମିତି ପ୍ରସ୍ତୁତ କରିବୁ, ତେଣୁ ଆମେ ଆସୁଛୁ। ଧନ୍ୟବାଦ।